এই ভিডিওটি কেবল মনোরঞ্জন ପାଇଁ କୌଣସି ଜାତି ଧର୍ମ ବିଷୟରେ ଥଟ୍ଟା ପ୍ରୟାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏହି ଘଟଣାଟି ସମ୍ପୂର୍ଣ୍ଣ କାଳ୍ପନିକ। ଯଦିଓ କିଛି ଖରାପ ଲାଗେ କ୍ଷମା କରିବେ। मारी चलो ବାପୁ ବାପୁ ପାଡ଼ି ପଡ଼ା ଯୋକଣି ଚାର ଚୁପା ଚକଚକିଆ ଖାଲି ବାପୁନ ଖାଇଗଲେ ଖାଲି ମୋ ପିଲା। ଆରେ ପୁଅ କଣ ହେଲା? ବାସି ବାପୁ ନାଇଁ କି? ଆରେ ପୁଅ ବାପୁନ ନେଇ ମାମୁଁ ଘରକୁ ଯାଇଛି ସକାଳୁ ତା ବାପା ସାଙ୍ଗରେ ପରା। ଆଲୋ ବୋଉ ବାପୁ ଢୋଏବରା ଘରେ ଅଛି ଲ। माँ खराब हो जाएगा मैं माँ अम्मा बहन पे आ जाऊंगा मैं इसकी। मेरे साथ अन्याय हुआ है। କୁଆଡେ ଯାଉଛୁ? ମନା କରିଥିଲି ସେ ବାଡି ପଡା ଡାକିଲେ ଯିବୁନି ବୋଲି। ବହୁତ କିଛି କହନି, ସିରିୟସ କଥା, ବହୁତ କିଛି କହନି। ଏ ସିରିୟସ ବାଡି ପଡା ତୁ ବାଡି ପଡା ଆଇଲେ ସିଏ ବାଡି ପଡା ସାଇଗା ଡାକୁ ତୁ ପଳଉ। अरे मास तो कौन कहते कि रे ବୋଉ ତତେ କହୁଥିଲା ନା ତୁ ଭାରି ଭଲ ପିଲାଟା ତ ସୁନା ପିଲାଟା। ओह अच्छा हमारा भाई ଏ ବାଳ ହବନି ବୁଝିଲୁ। ଆଗ ବାଳ ଅଛି ଚନ୍ଦା ହେଇଗଲା ପୁରା ଚନ୍ଦା ଘରଣା ମୁଣ୍ଡଟା ନଉ। ଆରେ ସେ କଥା ଛାଡେ। ଆରେ ସେ ଉପର ସାହି ବାଲା ଭୋଜି କରିଦେଲେ, ସେ ତଳ ସାହି ବାଲା ଭୋଜି କରିଦେଲେ। ସर ଆମେ ଗୋଟେ ମଝି ସାହି କିଛି ନାହିଁ। ଆମର ତ ଗାଣ୍ଡିରେ ପାଣି ନାହିଁ ଆଉ କଣ ହବ? ଦେଖିଲୁ ମୋ ଗାଣ୍ଡିରେ ପାଣି ଅଛି ଦେଖିଲୁ ନା। ଆରେ ମୁଁ ସେଇ କଥା କହୁଛି। ତାଙ୍କୁ ଗୋଟେ ଘଣ୍ଟେ ହେଲା ଫୋନ କଲେ ଯେ ସେ ସଳ ଆସିବାକୁ ନାହାନ୍ତି। ଆକୁ କଣ କହିବି? ତୁ କୋଉ ସଜିଲଟା ଯେ ହେଇଠି ଦେଖୁନୁ ଆସିଲେଣି ଦିଟା ଦେଖୁନୁ। ଆମେ କହୁନି ସେମାନେ ଆସିବେ ବୋଲିକା। ରାଜା ଭାଇ ଏତେ ତତ୍ତରେ କଣ ପାଇଁ ଡାକିଲ? ମୋର ଟିକେ ଗଲୁ ହଉଥିଲା ତ, ଗଲୁ ଟିକେ ମାରିବାକୁ ଡାକିଲି। କଣ ପାଇଁ ଡାକିଲି? କହ ସେଠି ତମ ଚପଲଟା କାଇଁ? इस सज्जन को क्या तकलीफ है भाई? ଆଉ ମୁଣ୍ଡଟା କଣ କୁଣ୍ଡଉଛ ଯେ? ଆଉ କହୁନ ଚପଲଟା କାଇଁ? ଆରେ ମୁଁ କହୁଛି ଶୁଣୁ, 3 ମାସ ତଳେ ଜାନହି ଦୋକାନରୁ ଚପଲ ଆଣିଥିଲା। ସେ ପୁଣି EMI ରେ। ଆରେ 3ଟା କିସ୍ତି ଦେଇଛି ଆଉ 2ଟା କିସ୍ତି ଦେଇନି, ନେଇକି ପଳେଇଲା। ସାଡେ ବସ କଥା ମୁଁ ସେଇଥିପାଇଁ ତ ମୁଁ ଡାକିଥିଲି। ଭାଇ ଖୋଲା ଖୋଲି କଥା, ଏଥର ଭୋଜିଟା ହବ। ଆରେ ଲାଇଫରେ ଟିକେ ସିରିୟସ ହୁଅ। ଆରେ ଡାଇଲଗ କଣ ଥିଲା? ଆରେ ଭୋଜି କରିବା। ଆରେ ଭୋଜିଟା କରିବା, ଖୋଲା ଖୋଲି କଥା, ଏଥର ଭୋଜିଟା ହବ। ସମସ୍ତେ ଆସିକି ଭୋଜିଟା କରିକି ଫଟୋ ଫଟୋ ଦଉଛନ୍ତି। ଆମ ଗୋଟେ ସାହିରେ ଭୋଜି ନାହିଁ। ତମର ତ ପାଣି ନାହିଁ, ତ ଭୋଜି କଣ କରିବ? ଚପଲ ନାହିଁ, ଚପଲ ବି ନାହିଁ। अरे सुन ଶୁଣ, ଖୋଲା ଖୋଲି କଥା, ଏଥର ଭୋଜିଟା ହବ ହେଲା। ଟିକେ ଘିଅ ଅନ୍ନ ହବ, ଟିକେ ଡାଲିଟା ହବ, ଟିକେ ଖଟାଟା ହବ, ବୁଝିଲ। 200 ଟଙ୍କା ଲେଖା ସବୁ ଦବ, ମୁଁ 100 ଟଙ୍କା ଦେବି। କାହିଁକି ରହିବ? କାହିଁକି? ବଡ ଭାଇଟା ମୁଁ ଆଉ କଣ 200 ଟଙ୍କା 200 ହେଲେ ଭୋଜି କରିବୁ, ନହେଲେ କରିବୁ ଟୋଟାଲ ଓହୋ ଗୋଟେ ବଡ ଭାଇଟା କହୁଛି ମୁଁ କିଛି ମୂଲ୍ୟ ନାହିଁ। ପଇସାରେ ବଡ ସାନ କିଛି ନାହିଁ। ଧର ଭୋଜି ଭୋଜି ଆମେ କରିବା। ଆରେ ଭୋଜି କର। ଭାଇ କହିଲେ କି ରେ 3 ଘଣ୍ଟାର ଝାଡା ଯାଇ ସେ ଭିତରେ ମୁଁ ତାକୁ ଜଗିକି ବଇଛି ଏଠି। କଣ ହେଇଛି? ନାଖି ଯିବ ତ ଛଡେଇକି ରଖିଛି। ମଝି ଗୋଟେ ସାରୁ ପତ୍ର ଦେଇଦେଲ। ସାରୁ ପତ୍ର ନା କାଇଁ ମଝି ଗୋଟେ କାନ୍ଥ ତିଆରି କରିଦେଇଥିଲେ ଭଲ ହେଇଥାନ୍ତା। ଆରେ ତମେ ନାଁ ଲେଖା ଲେଖି କର ହେଲା। ସେତିକି ଥାଉ, ଛିଡିକି ପାଣିରେ ପଡିଯିବ। ସେ ନେଳି ପାଣି ଦେଖୁଛନ୍ତି, ଖୋଜିବା ମୁସ୍କିଲ ହେଇଯିବ, ସଇଲା। ସେତିକି ଥାଉ। ଭାଇ ଭାଇ ସେଇ ଜାଗା ଦେଖିନି ହେଲା। ଲେଖିଲୁ ଲେଖ ମଟନ 40 କିଲୋ। 40 କିଲୋ କହିଲେ, 40 କିଲୋ ମଟନ, 40 କିଲୋ ମଟନ। ମଟନ 40 କିଲୋ ମଟନ କରିବେ ସିଏ। ଆଉ ଅଦା ରସୁଣ ପିଆଜ ଭିତରୁ 20 କିଲୋ ପକେଇଦେ। ଆଉ କଣ ରହିଲା? ଆଉ ଆରେ ବାଇଗଣ 2 କୁଇଣ୍ଟାଲ ପକା। ବାଇଗଣ 2 କୁଇଣ୍ଟାଲ। ଭାଇ ବାଇଗଣ 2 କୁଇଣ୍ଟାଲ। ବାଇଗଣ 2 କୁଇଣ୍ଟାଲ। ଗାଁ ଯେମିତି ଖାଇଏ ହେଲା। ଆଉ ଆମେ ଏମିତି ସେମିତି ଭୋଜି କରୁଛୁ ନା କଣ? ଲେଖିଲୁ ଟି? ହଁ ଲେଖିଦଉଛୁ। ଆଉ ବକ୍ସ ରେଡି ତ? ରାଜା ବକ୍ସ ରେଡି ତ? କଣ ଭାବିଛୁ କହିଲୁ? ଛୋଟ ମୋଟ
ଗାଣ୍ଡି ଫଟେଇ ଦବୁ ଅର୍ଣ୍ଣ ପଡିବ ଆର୍ମି ମିକ୍ସ ଗ୍ରୀନ ସବୁ ଗୋଟିଏ ଏଠି ଆସିକି ବାଜିବ। ଆଉ କଣ ଭାବୁଛୁ ଛୋଟ ମୋଟା ମଝି ସାହି ପିଲାଟି? ଭାଇ ସିଏ କଣ ଡିଜେ 3ଟା ସେଟଅପ ଆଣିକି କହିଲେଣି। ବହୁ ପାଣି ହେଲାଣି ତାଙ୍କ ଗାଣ୍ଡିରେ। ଲେଖିଦେଇଛି। ହଁ ଏ ଆଳୁ ଲେଖିନଥା ଘରୁ ମୁଁ ଆଳୁ ବାଁସ ଆଣିଛି। ଖତମ ବାଏ ବାଏ ଟାଟା ଗୁଡ ବାଏ। ସିଏ କଣ କହୁଥିଲେ 40 କିଲୋ ମଟନ ଆଣିବେ ବୋଲି, ସିଏ ଘରୁ କିଏ 500 ଆଳୁ ଆଣିବ ବୋଲି କହିଲେଣି। ତାଙ୍କର ଗାଁରେ ପାଣି ନାହିଁ ସିଏ କଣ ଭୋଜି କରିବେ? ଚାଲ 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 ଆମର ଚାଲ। ଆମର ଅଧିକ ହେଇଗଲା କି? ଛାଡ ଭାଇ ପଇସା ଦିଅ। ଏପଟ ପଣାଟା ଇଆଡେ ବାଜିଲା। ଦରକାର ରହୁନ ଆଉ ଦଉଛି ପଇସା ଅଛି ରହ। ଆଉଛି। माँ खराब हो जाएगा मैं माँ ମଟନ ଭୋଜି କରିବା ଲୁଣ ପାଇଁ ଦେଇନ୍ତି ଖୋଲା ଖୋଲି କଥା ଭୋଜିଟା ହବ। ହଗି ଦେବ ନା କଣ ଜୋର ଲାଗିଲେ ବା। ସେଇଠି କଣ ଦିନ 12ଟା ହେଲେ ଭୋଜି ଦେଖି କଣ ଅଛି ଦେଖି ମଟନ 5 କିଲୋ ହେଇଛି। ମଟନ ଚିକେନ ମଟନ ସରି ଚିକେନ 5 କିଲୋ ଦେଖିଲ ଚିକେନ 5 କିଲୋ ଚିକେନ। ହଁ ତାପରେ ଆଳୁ 5 କିଲୋ, ପିଆଜ 2 କିଲୋ, ଅଦା ରସୁଣ ଦେଖିଲ ଅଦା ରସୁଣ ଚିକେନ। ହଁ ଅଦା ରସୁଣ ପିଆଜ ସବୁ ଅଛି। କନିଆରୀ ପତ୍ର ନା ଧନିଆ ପତ୍ର ସକାଳ ଟିକେ ମିଳୁନଛି ତ। ଦେଖାଯାଉଛି ଧନିଆ। ଦିଦି କବାଟା ଖୋଲୁଥିବ ରାତିରେ। ଭୋଜିରେ ଯୋଉ ଚିକେନ ଟା କରିଛି ରେଡି ଗଲେ ରାତିରେ ବଳ ଆସିବ ନା ତମର ମୁଣ୍ଡ ହଁ ଟିକେ ରହିଥା ଭାଇ ଚିକେନ ହେଲାଟି। ନାଇସ୍ କେନ୍ତା ହେଲି କଣ ହଉଛି ତୁ ଆଉ ଜାଣିପାରୁଛୁ ଟି? ରହୁନ ଚିକେନ ଟା ଖାଇଦେବି ଯିବି ଗାଈ କଲେ ଶୁଣ ଏନର୍ଜି ଆସିବ। ରହିଥା 2 ଘଣ୍ଟା ରହିଥା ମୁଁ ଟିକେ ପଚାରି ଦେବି ଭାଇ ଚିକେନ ହେଲା। ତତଳ ମସଲା ଯିବୁ ନା ଲାଗୁଛ କାହିଁକି ଯେ 5 ମିନିଟ୍ ଚିକେନ ଅଛି ହେଲା ନା ଟିକେ ଆସିବ ହାଣିଦେବି। ମାଇକ କୁଟି ହଉଛି ଚିକେନ ହେଲା।